ଇଏ ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଏଠି ଜନସଂଖ୍ୟା ଯେତେ ମାତ୍ରାରେ ବଢ଼ି ଚାଲିଛି, ତା ସହିତ ବଢ଼ି ଚାଲିଛି ଅପରାଧ। ନମସ୍କାର, ଆକାଶବାଣୀ କଟକ ଖବର ପଢୁଛନ୍ତି ବିନୋଦ ସିହ୍ନା। ଖବର ମୁତାବକ ଗତକାଲି ବିଳମ୍ବିତ ରାତ୍ରି 9 ଘଟିକା ସମୟରେ ଭୁବନେଶ୍ୱର ଏୟାରପୋର୍ଟରୁ 2 ଜଣ ପାକିସ୍ତାନୀ ସନ୍ତ୍ରାସବାଦୀଙ୍କୁ ପୋଲିସ ଗିରଫ କରିଛି। ଉକ୍ତ ସନ୍ତ୍ରାସବାଦୀମାନଙ୍କ ଠାରୁ ପୋଲିସ କିଛି ରାସାୟନିକ କେମିକାଲ ଜବତ କରିଛି। ହ୍ୟାଲୋ ଜଗତ, ମତେ ବଞ୍ଚେଇ ଦିଅ ପ୍ଲିଜ। ଲେ ପକଡ। ଆରେ ସେଇଟା କାଳିପୀଠ ଜଙ୍ଗଲ ଚୋରାସି ପାର୍କ ନୁହେଁ ଯେ ଡାଇନୋସର ଆସିକି ସେ ଝିଅକୁ ଖାଇଦବ। ସବୁ କାହାଣୀରେ ଏମିତି ଅପରାଧମାନଙ୍କ ବିନାଶ ପାଇଁ କେହି ଜଣେ ନାୟକ ଜନ୍ମ ନେଇଥାଏ, କିନ୍ତୁ ଏ କାହାଣୀରେ ଥିଲା କିଛି ଅଲଗା। ଜଗତ, କଣ ପାଇଁ ତମେ ମତେ ଏମିତି ପାଗଳଙ୍କ ଭଳି ଭଲ ପାଉଛ? ଦୁନିଆ ଠୁ ବି ବେଶୀ ତତେ ଭଲ ପାଉଛି କାଇଁ ଏତେ, କି ସମ୍ପର୍କ ମୁଁ ତୋ ଠିକ ଜାଣିନି। ଯେବେଠୁ ତତେ ଦେଖିଛି ମୁଁ ନିଜଠୁ ହଜି ଯାଇଛି, ମୁଁ ଖୋଜୁଛି ହେଲେ ଖୋଜି ପାଉନି। ମୁଁ ଆକାଶ ତୁ ପୃଥିବୀ, ତୁ ଥିଲେ ମୁଁ ଥିବି। ମୁଁ ଏତେ ବଡ଼ ଭୁଲଟା କେମିତି କରିଦେଲି, ଘରୁ ହେଲମେଟଟା ଆଣିବା ଭୁଲିଗଲି ଯେ, ମୋତେ ସାଙ୍ଗେ ସାଙ୍ଗେ ଏଠି ଗାଡ଼ି ଛାଡ଼ି ପଳେଇଯିବା କଥା। ଆମେ ବର୍ତ୍ତମାନ ବହୁତ ଡେଞ୍ଜରସ୍ ପରିସ୍ଥିତି ଭିତରେ ଅଛେ, ଆମେ ଏଠୁ ପଳେଇବା। ଦେଖନ୍ତୁ, ଇନଭେଷ୍ଟିଗେସନ ଚାଲିଛି, ତା ଭିତରେ ଯାହା ବି ସତ୍ୟତା ଅଛି ଆପଣମାନଙ୍କୁ ଜଣେଇ ଦିଆଯିବ। ଅପରାଧୀ ଯିଏ ହଉ ନା କାହିଁକି, ପୋଲିସ ହାତରୁ କେବେ ବି ଖସିକି ଯାଇପାରିବନି। ପ୍ଲିଜ ମତେ ଛାଡି ଦିଅ, ମତେ ଘରକୁ ଯିବାକୁ ଦିଅ। ରଣପୁର ତ ବୋପାର ହେଇପାରେ, ହେଲେ ମାଟି ମୋ ଭାରତ ମାର। ମୋ ଭାରତ ମାର ଶରଣରେ ଗୋଟେ ନାରୀ ପ୍ରତି ଅତ୍ୟାଚାର ହେଲେ ତା ପୁଅ କେବେ ସହିବନି, ଫାଡ଼ି ଦବ, ବଟା ଭଳିଆ ଫାଡ଼ିଲା ଭଳି ଫାଡ଼ି ଦବ।